से दिन जेउदिन केवल बदली नथिला भारतर भूगोल बरम बदली थिला भारतर इतिहास ए हेउची से दिनर उत्सव से दिन जेउदिन भारत स्वाधीन हेला ओ भारतर चारियाडे केवल शुभुथिला गोटिए नारा भारत माता की जय ए हेउची से ही उत्सवर विशेष मुहूर्त से दिन जेउदिन गुलामीर शिकुली फिटिला आउ निर्धुम नाचिथिला हिंदुस्तान ए हेउची से दिनर उत्सव से दिन जेउदिन स्वाधीन भारतर प्रथम प्रधानमंत्री संबोधन हेला ए हेउची से दिनर उत्सव Long years ago, we made a tryst with destiny, and now the time comes when we shall redeem our pledge, not wholly or in full measure, but very substantially. At the stroke of the midnight hour, when the world sleeps, India will awake to life and freedom. ସେଦିନ ଯେଉଁଦିନ ପ୍ରକୃତିର ଆଖି ବି ଖୁସିରେ ଭିଜି ଯାଇଥିଲା ଆଉ ଭାରତ ମାଟିରେ ଅଜାଡ଼ି ଦେଇଥିଲା ବିନ୍ଦୁ ବିନ୍ଦୁ ଖୁସି ଓ ଆନନ୍ଦର ଏକ ଜବରଦସ୍ତ ମିଶ୍ରଣ ଏ ହେଉଛି ସେଦିନର ଉତ୍ସବ ସେଦିନ ଯେଉଁଦିନ ତ୍ରିରଙ୍ଗାର ତିନୋଟି ରଙ୍ଗକୁ ସମର୍ଥନ କରିବାକୁ ଆକାଶରେ ପ୍ରକଟ ହୋଇଥିଲା ଇନ୍ଦ୍ରଧନୁ ଏ ହେଉଛି ସେଦିନର ଉତ୍ସବ ସେଦିନ ସ୍ୱଚ୍ଛନ୍ଦ ଉଲ୍ଲାସ ସାରା ଦେଶ ପାଇଁ ସାଜିଥିଲା ଇଂରେଜମାନଙ୍କ ଘା ପାଇଁ ଏକ ମଇଲ ସେଦିନ ଥିଲା ଆମ ବିଜୟର ଦିନ ରାଷ୍ଟ୍ର ସ୍ୱାଭିମାନର ଦିନ ବିଶ୍ୱାସର ଦିନ ହିନ୍ଦୁସ୍ତାନର ଦିନ ସେଦିନ ଥିଲା ଅବିସ୍ମରଣୀୟ ସେଦିନ ଥିଲା ବେମିଶାଲ ସେ ଉତ୍ସବ ଥିଲା ଅଦ୍ୱିତୀୟ ସେ ମୁହୂର୍ତ୍ତ ଥିଲା ଅଭୂତପୂର୍ବ ଆଜି ଆମେ ଆପଣଙ୍କୁ ସେହି ପବିତ୍ର ଐତିହାସିକ ଦିନ ବିଷୟରେ ଦେଖାଇବୁ 14 ଓ 15 ତାରିଖ ମଧ୍ୟରେ ଘଟିଥିବା ଅକୁହା କାହାଣୀ ବିଷୟରେ କହିବୁ ସେଦିନ ଉତ୍ସବରେ ଆଜି ଆମେ ଆପଣଙ୍କୁ ଦେଖାଇବୁ ନୂଆ ଭାରତର ଗୁଞ୍ଜନ ଗୋଟେ ପଟେ ସେଦିନ ଥିଲା ଭାରତର ପୁନର୍ଜନ୍ମ ଯେତେବେଳେ ଗୁଲାମୀର ଶିକୁଳି ଖଣ୍ଡ ଖଣ୍ଡ ହୋଇ ଛିଣ୍ଡୁଥିଲା ଏ କାହାଣୀ ହେଉଛି ଗୁଲାମୀର ସେଇ 24 ଘଣ୍ଟାର ସ୍ୱାଧୀନତା ଦିବସ ପ୍ରତିଟି ଭାରତୀୟ ପାଇଁ ଗର୍ବର ଦିନ ପୂର୍ବଜଙ୍କ ବଳିଦାନ ଓ ସଂଘର୍ଷ ଆଜି ଆମକୁ ମୁଣ୍ଡ ଟେକି ଚାଲିବାକୁ ଦେଉଛି ପ୍ରତିବର୍ଷ ସ୍ୱାଧୀନତା ଦିବସକୁ ଆମେ ବଡ଼ ଧୁମ୍ଧାମ୍ରେ ପାଳନ କରିଥାଉ କିନ୍ତୁ ଥରୁଟେ ଭାବନ୍ତୁ ତ ସେଦିନ କେମିତି ଉତ୍ସବ ପାଳନ କରାଯାଇଥିବ ଯେଉଁଦିନ ଭାରତ ପ୍ରଥମେ ସ୍ୱାଧୀନ ହୋଇଥିଲା 15 ଅଗଷ୍ଟ 1947 ସେଦିନ ପ୍ରତିଟି ଭାରତୀୟ ନେଇଥିଲେ ସ୍ୱାଧୀନତାର ପ୍ରଥମ ନିଶ୍ୱାସ ପ୍ରଶ୍ୱାସ ଯେତେବେଳେ ପ୍ରଥମ ଥର ବନ୍ଦେ ମାତରମ୍ରେ ନଥିଲା କୌଣସି କଟକଣା ନା ଭାରତ ମାତା କି ଜୟରେ ଲାଗିଥିଲା କୌଣସି ଅଙ୍କୁଶ ସେହି ସ୍ୱାଧୀନତାର ପୂର୍ବଦିନ କେମିତି ଥିଲା ସ୍ୱାଧୀନ ହେବା ପାଇଁ ସେହି ପବିତ୍ର ମଧ୍ୟରାତ୍ରିକୁ କେମିତି ଅପେକ୍ଷା କରିଥିଲେ ପ୍ରତିଟି ଭାରତୀୟ ପରାଜୟର ଶିକୁଳିରୁ ମୁକ୍ତ ହୋଇ ସ୍ୱାଧୀନ ଆକାଶରେ ଉଡ଼ିବାକୁ କେମିତି ବ୍ୟାକୁଳ ହେଉଥିଲେ ସମସ୍ତେ ନମସ୍କାର ମୁଁ ସ୍ୱାତି ଚାଲନ୍ତୁ ଆରମ୍ଭ କରିବା ଏହାକୁ ନେଇ ଆଜିର ସ୍ପେଶାଲ ରିପୋର୍ଟ ଫେବୃଆରୀ 1947 ଇଂରେଜମାନେ ଲର୍ଡ ଲୁଇ ମାଉଣ୍ଟ ବ୍ୟାଟେନ୍ଙ୍କୁ ଶେଷ ଭାଇସରୟ ଭାବେ ଭାରତ ପଠାଇ ଦେଇଥିଲେ ମାଉଣ୍ଟ ବ୍ୟାଟେନ୍ ଥିଲେ ରାଣୀ ଭିକ୍ଟୋରିଆଙ୍କ ଅଣନାତି ଆଉ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ତାଙ୍କର ବୀରତା ଓ ଶୌର୍ଯ୍ୟର ଅନେକ ଗାଥା ରହିଥିଲା ସେଥିପାଇଁ ତ ବ୍ରିଟିଶ ସରକାରଙ୍କ ତାଙ୍କ ଉପରେ ଥିଲା ଅନେକ ଆଶା ଓ ଭରସା ତାଙ୍କୁ ଭାରତ ପଠାଇଲା ବେଳେ କୁହାଯାଇଥିଲା ଯେ ଜୁନ 1948 ସୁଦ୍ଧା ହିନ୍ଦୁସ୍ତାନୀଙ୍କ ହାତରେ କ୍ଷମତା ହସ୍ତାନ୍ତର କରି ଦିଆଯିବ କିନ୍ତୁ ମାଉଣ୍ଟ ବ୍ୟାଟେନ୍ ଏତେ ଲମ୍ବା ଅପେକ୍ଷା କରିବାକୁ ହିଁ ଚାହୁଁନଥିଲେ କାରଣ ସେ ଭଲ ଭାବେ ଜାଣିଥିଲେ ଯେ ଭାରତରେ ଯେଉଁଭଳି ସ୍ଥିତି ଥିଲା ସେଭଳି ପରିସ୍ଥିତିରେ ଅଧିକ ସମୟ ଅପେକ୍ଷା ସମ୍ଭବ ନଥିଲା ତେଣୁ ସେ ତାରିଖ ସ୍ଥିର କଲେ 15 ଅଗଷ୍ଟ 1945 15 ଅଗଷ୍ଟ 1945
भारत रे पंडित और ज्योतिष मानक तिथि आदो स्वीकार नथिला सेमानको कहिबा कथा थिला जे सेई दिन ग्रह नक्षत्रर स्थिति आदो शुभ नथिला तेणु सेमाने तिथि परिवर्तन करिबाको दाबी करथिले सेपटे किंतु माउंट बैटन से सबुरे विश्वास करुनथिले तेणु 15 अगस्त व्यतीत से आउ कौनसी तारीख चाहू नथिले भारतीय माने एते संघर्ष और परिश्रम परे आउ मात्र किछि घंटा पाई भारत को कौनसी प्रकार विपद रे पकाइबा को चाहू नथिले यार भीतर एक निष्पत्ति निया गला निष्पत्ति अनुसार 14 तारीख राति 12टा बाजिबा पूर्वरु समारोह संपन्न करा जिवो प्रधानमंत्री पंडित जवाहरलाल नेहरू को भाषण संपूर्ण हो 15 अगस्त पूर्वरु ही सब औपचारिकता पूरण कर दिया जिवो एपरि स्थिति को समस्ते स्वीकार करथिले आउ तदनुजाई आरंभ होइथिला प्रस्तुति भारत और पाकिस्तान एका समय रे स्वाधीन होथिले माउंट बैटन एभली विशेष मुहूर्त रे भारत रे रहिबा को चाहथिले सेति पई से 13 अगस्त रे ही पाकिस्तान जिबा को स्थिर करथिले 14 तारीख रे औपचारिकता संपन्न करी संध्या सुद्धा भारत पळाई आसीबा को से चाहथिले से जेतेबेले कराची जिबा पई बाहरु थिले सेतेबेले तांको पाखकु जणे अधिकारी आसिले आ दुईटी बंद लफाफा तांको देथिले से बंद लफाफा रे थिला भारत पाकिस्तान विभाजन संपर्कित रिपोर्ट माउंट बैटन लफाफा द्वय को बिना खोली सुरक्षित रखिदेले स्वाधीनतार उत्सव रे विभाजन रो कला छाई घोड़ाई हो जाऊ एहा आदौ चाहू नथिले लॉर्ड लुईस माउंट बैटन सेथिपई से लफाफा दुईटी को सुरक्षित रखी कराची पळाइले जिन्हा 7 अगस्त रे सबुदिन पाई दिल्ली छाड़ी कराची चली गले कराची रे 13 और 14 तारीख रे भिन्न भिन्न समारोह थिला आउ जिन्हा खूब खुशी थिले जे भाइसरॉय लड़े रे तांको गोटी दिन पूर्वरु प्राथमिकता मिली थिला कारण पाकिस्तान रो जन्म अगस्त 15 तारीख रे ही हेबार थिला भितरे भितरे से एहा भी जानी थिले जे प्रकृत समारोह समय रे माउंट बैटन पाकिस्तान नुहे बरं भारत रे ही रहिबाकु चाहिबे सेतिपई तांको गोटी दिन पूर्वरु ही समय मिली थिला तांको पई आउ एक निराश एहा थिला जे विभाजन समय रे तांको एक गाड़ी मिली थिला किंतु से गाड़ी टाणुथिबा घोड़ा छोटा होइगला तेणु जिन्हा को भाइसरॉय को खोला छातवाला रॉल्स रॉयल्स गाड़ी उधारे नेबा को पड़िथिला एपटे दिल्ली रे अंतिम घंटार प्रतीक्षा और प्रस्तुति चलीथिला 15 अगस्त रे सारा देश रे थिबा सिनेमा हॉल रे समस्तंकु मागणा सिनेमा देखाइबा पई कांग्रेस घोषणा करथिला यहा सहित दिल्ली रे स्कूल जाउतबा समस्त छात्र छात्रिन को मिठा और स्वाधीनता पदक देबा पई मध्य कांग्रेस पक्षरो घोषणा करा जायथिला बस मात्र केई घंटार अपेक्षा थिला तापरे हम माटी भी मुक्त और आकाश स्वाधीन 190 वर्ष पूर्वे आरंभ होइथिबा गुलामी और क्रूरतार दमनकारी चक्र शेष होबार थिला समय थिला नियति सह साक्षात्कार प्रतिश्रुति पूर्ण होबार अगस्त संध्यारे जेतेबेले माउंट बेटेन कराची रु दिल्ली फेरिले सेतेबेले भारतर राजरास्तारे छिड़ा होइथिले कोटी कोटी लोक स्वाधीनतार स्वाद चाखिबाकु सेमाने करिथिले अपेक्षा सेबटे माउंट बैटन दिल्ली रे आयोजित होबाकु थिबा समारोह को नै खूब खुशी थिले पत्नी एडविना ओ झियो पामेला मध्य स्वाधीनता दिवस रे शामिल हेबार थिला से
ସେଦିନ ସକାଳୁ ତୋଫା ଆକାଶରେ ଖେଳି ଯାଇଥିଲା ବାଦଲ ସମ୍ଭାର। ଦିନ ଚଢ଼ିବା ସହ ସ୍ୱାଧୀନତା ପାଇଁ ସତେ ଯେମିତି ବାଦଲଗୁଡ଼ିକ ବି ବ୍ୟାକୁଳ ହୋଇ ଉଠୁଥିଲେ, ସ୍ୱାଧୀନ ଭାରତକୁ ସ୍ୱାଗତ କରିବା ପାଇଁ ଗର୍ଜନ କରୁଥିଲେ, ବରଷୁଥିଲା ବାଦଲ। ଲାଗୁଥିଲା ସବୁ ଯେମିତି ଆଧୁନିକ ଭାରତର ଉତ୍ସବରେ ସାମିଲ ହେବା ପାଇଁ ଅପେକ୍ଷା କରିଥିଲେ। ବର୍ତ୍ତମାନର ସଂସଦ ଭବନର ସେଣ୍ଟ୍ରାଲ ହଲ୍ରେ ହେଉଥିଲା ପ୍ରସ୍ତୁତି। ସମୟ ସ୍ଥିର ଥିଲା ରାତି 11ଟା, କିନ୍ତୁ ସନ୍ଧ୍ୟାରୁ ହିଁ ସେଠାରେ ଜମିଥିଲା ମାନ୍ୟଗଣ୍ୟ ଲୋକଙ୍କର ଭିଡ଼। ସମୟର ଗତି ସାଙ୍ଗକୁ ସମସ୍ତଙ୍କର ହୃଦୟ କରୁଥିଲା ଉତ୍ସାହରେ ଧକ୍ ଧକ୍। ସଂସଦ ବାହାରେ ଥିଲା ଜନସମୁଦ୍ର। ଏମିତି ଏକ ସମୟ ଆସିଲା ଯେତେବେଳେ ଖୋଦ୍ ନେହେରୁ ବାହାରକୁ ଆସି ସମସ୍ତଙ୍କୁ ଶାନ୍ତି ବଜାୟ ରଖିବା ପାଇଁ ଅପିଲ କରିଥିଲେ, କିନ୍ତୁ ଖୁସିର ଏମିତି ମୁହୂର୍ତ୍ତରେ କିଏ ବା ନେହେରୁଙ୍କ ସଂଯମତାର ଅପିଲକୁ ଶୁଣିବ। ଉପରେ ବାଦଲ ବର୍ଷୁଥିଲା ଆଉ ତଳେ ଆଖି ବରଷୁଥିଲା। ସେ ଭିଡ଼ରେ ସାମିଲ ଥିଲେ ଶରଣାର୍ଥୀ ଯେଉଁମାନେ ପାକିସ୍ତାନରୁ ପଳାୟନ କରି ଆସିଥିଲେ। ସମସ୍ତଙ୍କ ମୁହଁରେ ଥିଲା ଭାରତ ମାତା କି ଜୟ, ଇନକଲାବ ଜିନ୍ଦାବାଦ, ମହାତ୍ମା ଗାନ୍ଧୀ କି ଜୟ। ଭାରତର ସ୍ୱାଧୀନତାର ବିଶେଷ ମୁହୂର୍ତ୍ତ, କିନ୍ତୁ ସେଥିରେ ସାମିଲ ନଥିଲେ ମହାତ୍ମା ଗାନ୍ଧୀ। ହଜାର ହଜାର ଲୋକଙ୍କ ବଳିଦାନ ପରେ ମିଳିଥିବା ସ୍ୱାଧୀନତାରେ କିନ୍ତୁ ଥିଲା ବିଭାଜନର ଅଭିଶାପ। ସେଥିପାଇଁ ଦେଶର ଅନେକ ସ୍ଥାନରେ ହେଉଥିଲା ଦଙ୍ଗା, ଆଉ ସେହି ହିଂସାର ନିୟନ୍ତ୍ରଣ ପାଇଁ ମହାତ୍ମା ଗାନ୍ଧୀ ସେତେବେଳେ ପଶ୍ଚିମବଙ୍ଗରେ ଥିଲେ। କିନ୍ତୁ ବୋଧହୁଏ ଦିଲ୍ଲୀରେ ଚାଲିଥିବା ସେହି ବିଶେଷ ମୁହୂର୍ତ୍ତର ଜିଜ୍ଞାସା ତାଙ୍କ ମନରେ ବି ଥିବ। ସେହି ବିଶେଷ ମୁହୂର୍ତ୍ତ ଆସିଲା, ସେହି ବହୁ ପ୍ରତୀକ୍ଷିତ ସମୟ ଆସିଲା। ସଭା ଆରମ୍ଭରୁ ଦେଶ ପାଇଁ ବଳିଦାନ ଦେଇଥିବା ସେହି ସ୍ୱାଧୀନତା ସଂଗ୍ରାମୀଙ୍କ ପାଇଁ 2 ମିନିଟର ନୀରବ ପ୍ରାର୍ଥନା କରାଯାଇଥିଲା। ଖୁସିର ସେହି ସଭାରେ ଅନେକ ଲୋକଙ୍କର ଆଖି ଜକେଇ ହୋଇଯାଇଥିଲା। ସଭା ଆଗକୁ ବଢ଼ିଲା, ସ୍ୱାଧୀନତା ସଂଗ୍ରାମୀ ସୁଚେତା କୃପାଳିନୀ ବନ୍ଦେ ମାତରମ୍ ଗୀତ ଗାଇଥିଲେ। ସେ ଥିଲେ ଜଣାଶୁଣା ରାଜନେତା। କେବଳ ଏତିକି ନୁହେଁ, ସେ ହେଉଛନ୍ତି ଦେଶର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ। ଡକ୍ଟର ରାଜେନ୍ଦ୍ର ପ୍ରସାଦ ସଭାକୁ ସମ୍ବୋଧିତ କଲେ। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଭାଷଣ ଦେଇଥିଲେ, ଯେଉଁଥିରେ ସେ ଭାରତର ବିଶିଷ୍ଟ ଉପଲବ୍ଧିଗୁଡ଼ିକ ବିଷୟରେ ଆଲୋକପାତ କରିଥିଲେ। What result? That the transition is being effected in such an orderly and dignified way. କିନ୍ତୁ ସେତେବେଳେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଥିଲା ପଣ୍ଡିତ ଜବାହରଲାଲ ନେହେରୁଙ୍କ ଭାଷଣ। Long years ago, we made a tryst with destiny, and now the time comes when we shall redeem our pledge. Not wholly or in full measure, but very substantially. At the stroke of the midnight hour, when the world sleeps, India will awake to life and freedom of humanity. At the dawn of history, India started on her unending quest, and trackless centuries are filled with her striving and the grandeur of her successes and her failures. Through good and ill fortune alike, she has never lost sight of that quest or forgotten the ideals which gave her strength. We end today a period of ill fortune, and India discovers herself again. ସତରେ ମଧ୍ୟରାତ୍ରି ହେବା ପରେ ବି
ସେଦିନ କୌଣସି ଭାରତୀୟଙ୍କ ଆଖିରେ ନଥିଲା ନିଦ। କେମିତି ବା କାହାକୁ ନିଦ ଲାଗିବ, ସ୍ୱାଧୀନତାର ସ୍ୱପ୍ନ ତ ସେଦିନ ପୂରଣ ହୋଇଥିଲା। ପ୍ରତିଟି ଭାରତୀୟଙ୍କ ଆଖିରେ ଥିଲା ଖୁସିର ଲୁହ। ପଣ୍ଡିତ ନେହେରୁଙ୍କ ଭାଷଣ ଟ୍ରିଟ୍ ୱିଥ୍ ଡେଷ୍ଟିନ୍ ଭାବରେ ପ୍ରସିଦ୍ଧ ହେଲା। ବିଂଶ ଶତାବ୍ଦୀର ସବୁଠାରୁ ଓଜସ୍ୱୀ ଥିଲା ପଣ୍ଡିତ ନେହେରୁଙ୍କ ଭାଷଣ। ଅବଶ୍ୟ ତା ପରଦିନ ଖବରକାଗଜ ପାଇଁ ନେହେରୁ ନିଜ ଭାଷଣରେ ଅଲଗା ଭାବରେ ଯୋଡ଼ିଥିଲେ ଦୁଇଟି ପଂକ୍ତି। ଘଣ୍ଟାରେ ଯେତେବେଳେ ବାରଟା ବାଜିଲା, ହଠାତ୍ ବାଜିଲା ଶଙ୍ଖ, ମହାତ୍ମା ଗାନ୍ଧୀ କି ଜୟ ନାରା ଚାରିଆଡ଼େ ଗୁଞ୍ଜରିତ ହେଲା। ସେହି ଶଙ୍ଖନାଦରେ ଥିଲା ଏକ ନୂତନ ରାଷ୍ଟ୍ରର ସଂକଳ୍ପର ଉଦ୍ଘୋଷକ। ବାତାବରଣରେ ସବୁଠାରୁ ପୁରୁଣା ସଭ୍ୟତା ବିଶିଷ୍ଟ ଦେଶର ସୁନେଲି ଆଶା ଭାସି ଉଠୁଥିଲା। ଭାବନା ଏତେ ଉଦ୍ବୁଦ୍ଧ ଥିଲା ଯେ ଆଙ୍ଗ୍ଲୋ ଇଣ୍ଡିଆନ୍ ନେତା ଫ୍ରାଙ୍କ ଆଣ୍ଟୋନି ଜବାହରଲାଲ ନେହେରୁଙ୍କୁ ଆଲିଙ୍ଗନ କରି ପକାଇଥିଲେ। ପ୍ରତିଟି ଭାରତୀୟ ନିଜର ସକାରାତ୍ମକ ଶକ୍ତିର ସଞ୍ଚାରରେ ନିଜର ରାଷ୍ଟ୍ରକୁ ଆହୁରି ସଶକ୍ତ କରିବାକୁ ଚାହୁଁଥିଲେ। ସମାରୋହ ସମାପ୍ତ ହେବା ପରେ ସମ୍ବିଧାନ ସଭା ଲର୍ଡ ମାଉଣ୍ଟ ବେଟନ୍ଙ୍କୁ ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଭାବରେ ପ୍ରସ୍ତାବ ପାରିତ କଲା। Victor Nicholas, Viscount Mountbatten of Burma, do swear that I will be faithful. ଏହା ପରେ ସ୍ୱାଧୀନତା ସଂଗ୍ରାମୀ ହଂସା ମେହେଟା ରାଷ୍ଟ୍ରୀୟ ଧ୍ୱଜା ସଭାରେ ଦେଇଥିଲେ। We have today attained our goal. In presenting this symbol of our freedom, we once more offer our services to the nation. We pledge ourselves to work for a great India, for building up a nation that will be a nation among nations. ଆଉ ବନ୍ଦେ ମାତରମ୍‌ରେ ସମାପ୍ତ ହୋଇଥିଲା ସେହି ଐତିହାସିକ ରାତିର ସମାରୋହ। ସମାରୋହ ସରିବା ପରେ ପଣ୍ଡିତ ନେହେରୁ ଡକ୍ଟର ରାଜେନ୍ଦ୍ର ପ୍ରସାଦ ସଂସଦ ଭବନରୁ ବାହାରି ମାଉଣ୍ଟ ବ୍ୟାଟନ୍ଙ୍କୁ ଭେଟିବାକୁ ଗଲେ ଏବଂ ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ଭାବରେ ପ୍ରସ୍ତାବ ଗ୍ରହଣ କରିବାକୁ ଅନୁରୋଧ କଲେ। ଏହାପରେ ସମସ୍ତେ କଲେ ସେଲିବ୍ରେସନ। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଭାବରେ ଜବାହରଲାଲ ନେହେରୁ, ଗୃହମନ୍ତ୍ରୀ ଭାବେ ସର୍ଦ୍ଦାର ପଟେଲ ଶପଥ ନେଇଥିଲେ। ସେତେବେଳେ ଭାରତରେ 14 ଜଣ ମନ୍ତ୍ରୀ ଶପଥ ନେଇଥିଲେ। ବାବା ସାହେବ ଭୀମରାଓ ଆମ୍ବେଦକର ହେଲେ ଦେଶର ପ୍ରଥମ ଆଇନ ମନ୍ତ୍ରୀ। ସେହିପରି ଉଦ୍ୟୋଗୀ ମନ୍ତ୍ରୀ ଭାବରେ ଶପଥ ନେଇଥିଲେ ଶ୍ୟାମାପ୍ରସାଦ ମୁଖାର୍ଜୀ। ଅନ୍ୟମାନଙ୍କ ମଧ୍ୟରେ ଷଣ୍ମୁଗମ ସେଠୀ, ରଫି ଅହମ୍ମଦ କିଦ୍ୱାଇ, ଜନଜୀବନ ରାମ, ମୌଲାନା ଅବୁଲ କାଲାମ ଆଜାଦ, ସର୍ଦ୍ଦାର ବଲଦେବ ସିଂ ଏବଂ ଜନ୍ ମଥାଇ ପ୍ରମୁଖ ମନ୍ତ୍ରୀମଣ୍ଡଳରେ ରହିଲେ। ସ୍ୱାସ୍ଥ୍ୟମନ୍ତ୍ରୀ ତଥା ଦେଶର ପ୍ରଥମ ମହିଳା ମନ୍ତ୍ରୀ ଭାବରେ ରାଜକୁମାରୀ ଅମୃତ କୌର ନେଇଥିଲେ ଶପଥ। ଭାରତ ପାକିସ୍ତାନ ବିଭାଜନ ପରେ ଭବିଷ୍ୟତର ପିଢ଼ି କେମିତି ନଜରେ ଦେଖିବେ ତାକୁ ନେଇ ବେଶ୍ ଚିନ୍ତିତ ଥିଲେ ଲର୍ଡ ମାଉଣ୍ଟ ବ୍ୟାଟନ୍। ତେଣେ ସାରା ଦେଶରେ ଅଶାନ୍ତି ଓ ହିଂସା ଚାଲିଥିଲା। କେବଳ ପଶ୍ଚିମବଙ୍ଗରେ ହିଁ 5,000 ଲୋକଙ୍କ ମୃତ୍ୟୁ ହୋଇଥିଲା। ଭିପି ମେନନ୍ ଭାଇସରୟଙ୍କ ପରାମର୍ଶଦାତା ଥିଲେ, ତେଣୁ ସେ ମାଉଣ୍ଟ ବ୍ୟାଟନ୍ଙ୍କ ଦୁଃଖ ବୁଝିପାରୁଥିଲେ।
मेनन तांक पुस्तक द स्टोरी अफ इंटीग्रेशन अफ इंडियान स्टेट्स रे गोटे घटना उल्लेख करी कहिथिले विभाजनर घारे से मैलम लगाई पारिबे जदि गड़जात अंचलगुडिकु माउंट बैटन भारत में मिश्रित करिपारिबे एथिरे परवर्ती पीढ़ी तांकु चिरकाल पाई मने भी रखिब अन्यपटे भारत पाकिस्तान विभाजन को नहीं गांधीजी मनरे थिला गभीर असंतोष किंतु से निरुपाय थिले सेतिपाई तो देशर विशेष मुहूर्त बेले से दिल्ली रे नथिले तेणे सर्दार पटेल मध्य नेहरू को केतेक प्रस्ताव को नहीं नाखुश थिले किंतु देश स्वाधीनतार स्वाद चाखिबा पाई व्याकुल थिला से मुहूर्त भी आसिला 15 अगस्त 1947 प्रथम ध्वजावतरण एबेकार विजय चौक एवं सेतेबेलर प्रिन्सेस पार्क अंचल करा जायथिला जेतेबेले स्वाधीन भारतर प्रथम त्रिरंगा उड़ुथिला सेतेबेले आकाशरे सजे होइथिला इंद्रधनु आउ भारत देखिला एक नुआ सकाळ स्वाधीन भारतर सकाळ स्वाधीनतार 76 वर्षरे भारत निज गुलामीर अतीतकु अनेक पछरे छाडी देछि आउ वसुधैव कुटुंबकम आधारे भिन्न एक खसडारे सबुचित विश्वर नेतृत्व करुछि ए भारत सेही अतीतकु अनेक पछरे छाडी आजि विश्व महाशक्तिक सह प्रतियोगिता करुछि शांति मैत्री और बंधुतार ए नुआ भारत आत्मनिर्भर एक नुआ संकल्प नेछि सौगंध मुझे इस मिट्टी की मैं देश नहीं मिटने दूं।